ଆମେ ନଥିବା ଲୋକ ଖଟିଲେ ଖାଉଛୁ, ମୁଁ କେମିତି ଧରି ଚଳିବି? ମତେ ଇଏ ହେଉଛି କଲେ ସ୍ୱାମୀକୁ ହରାଇବା ପରି ଜଣେ ସ୍ତ୍ରୀର କୋହ। ସ୍ୱାମୀ ଦାଦନ ଖଟିବାକୁ ଯାଇଥିଲେ, କେମିତି ମଲେ ଆମେ ଜାଣିନୁ। ତାଙ୍କୁ ସେମାନେ ମିଶି ହତ୍ୟା କରିଦେଇଛନ୍ତି। ଏଭଳି ଦୁଃଖଦ ଖବର ଦେଖିବାକୁ ମିଳିଛି ଖୋଦ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକ ଅଧୀନସ୍ଥ ବିରଞ୍ଚିପୁର ପଞ୍ଚାୟତ ଉପଖଣ୍ଡ ଜଗତପାଟଣରେ। ଏହି ଗ୍ରାମରେ ବସବାସ କରୁଥିବା ବିଷ୍ଣୁଙ୍କ ପରିବାର କହିଲେ ମା, ଝିଅ ଆଉ ସ୍ତ୍ରୀ ମିଶି ଚାରିଜଣ। ଗରିବ ପରିବାର ହୋଇଥିବାରୁ ବିଷ୍ଣୁ ନିଜ ଭିଟାମାଟିରେ ରହି ଟ୍ରାକ୍ଟର ଡ୍ରାଇଭର ଭାବେ କାମ କରି ଆସୁଥିଲେ। ବୁଗୁଡ଼ା ଅଞ୍ଚଳର କୌଣସି ଏକ ଦଲାଲ ଜରିଆରେ 12-14 ଦିନ ହେବ ମଧ୍ୟପ୍ରଦେଶ ଯାଇଥିଲେ, କିନ୍ତୁ ଏକ କମ୍ପାନୀରେ ବିଷ୍ଣୁଙ୍କ ମୃତଦେହ ମିଳିଥିବା ପୋଲିସ ପକ୍ଷରୁ ଘରକୁ ଫୋନ୍ ମାଧ୍ୟମରେ ଜଣାଗଲା। ହେଲେ କେଉଁ କାରଣରୁ ବିଷ୍ଣୁଙ୍କ ମୃତ୍ୟୁ ହୋଇଛି ତାହା ସ୍ପଷ୍ଟ ଜଣାପଡ଼ିନାହିଁ। ତେବେ ବିଷ୍ଣୁଙ୍କ ଏଭଳି ଅସ୍ୱାଭାବିକ ମୃତ୍ୟୁ ଖବର ଶୁଣିବା ପରେ ପରିବାରରେ ଖେଳିଯାଇଛି ଦୁଃଖର ଲହରି। ଲୋକ ବାପା ଯାଇଥିଲେ କାମ କରିବା ପାଇଁ, ମୁଁ 7ମ କ୍ଲାସ୍ ପାଠ ପଢୁଛି, ଆମର କିଛି ନାହିଁ। ଯାଇଥିଲେ ବାପା କାମ କରିବା ପାଇଁ, ନେଇକିରି ଏମିତି ହତ୍ୟା କରିଛନ୍ତି ବୋଲି କାଲି ଖବର ହେଲା। ମୁଁ କେମିତି ପାଠ ପଢ଼ିବି? ଟିକେ ସାହାଯ୍ୟ କରନ୍ତି ସରକାର, ମୁଁ ଅନୁରୋଧ କରୁଛି। ଏଟା ଟଙ୍କା ଦେଇକିରି ତାକୁ ନେଇଛନ୍ତି, ନେଇକିରି ଗୋଟେ ହତ୍ୟାକାର କରିଦେଇଛନ୍ତି କେଣ ମୁଁ ଜାଣିନି। ତା ନାଁ ବାବୁ ଲାଗି କଣ ମୁଁ ଭଲ କି ଜାଣିପାରୁନି। ଆମେ ନଥିବା ଲୋକ ଖଟିଲେ ଖାଉଛୁ, ମୁଁ କେମିତି ଧରି ଚଳିବି? ମତେ କେମିତି ଏମିତି କଲେ? ମୋର ଝିଅଟିଏ, ମୁଁ ବହୁତ ଭାଙ୍ଗି ପଡୁଛି। ଏକମାତ୍ର ରୋଜଗାରିଆ ପୁଅ ଚାଲିଗଲା ପରେ କାନ୍ଦୁଛି ପୁରା ପରିବାର। ଏବେ ତାଙ୍କୁ କିଏ ହେବ ସାହା, କିଏ ଯୋଗାଇବ ସେମାନଙ୍କ ମୁହଁରେ ଆହାର? ସେପଟେ 12 ବର୍ଷର ଝିଅ ପାଠ ପଢୁଥିବା ବେଳେ କହୁଛି, ବାପା ଚାଲିଗଲେ ମୁଁ କେମିତି ପଢ଼ିବି, ଆଉ କିଏ ମୋତେ ସାହାଇବ? ସେପଟେ ମା ମଧ୍ୟ ପୁଅକୁ ଝୁରି ବାହୁନି କାନ୍ଦୁଛି। ପୁଅ ଗାଡି ଚଲାଉଥିଲା, ଆମର ଗରିବ ଲୋକ କିଛି ନାହିଁ ଘରେ, ମୋ ପିଲାକୁ ଡାକି ନେଲେ, ଜବରଦସ୍ତିରେ ଡାକି ନେଲେ, ଯାଉନଥିଲା। ମୋ ଘରେ କିଛି ନାହିଁ, ବହୁତ ପଇସା ଆଣିବୁ ଶ୍ୱାସ କାମ ବୋଲି ଗୋଟେ ଡାକି ନେଲା। ଡାକି ନେଇକିରି ମୋ ପିଲାକୁ କୋଉଠି ମାରିଲା କି ପକେଇଦେଲା, ମାରିକିରି ପକେଇ ଦେଇଛି। ଆମେ କାଲି ଶୁଣିଲୁ, ଆଇରୁ କେମିତି ଉଦ୍ଧାର ହବୁ? ଏଗୁଡ଼ା ସାହାଯ୍ୟ କରନ୍ତୁ। ସେ ଅତି ଗରିବ ଶ୍ରେଣୀର ଲୋକ, ତାର ପରିବାର କହିଲେ ତାର ବିଧବା ମା, ଆଉ ଗୋଟିଏ ଛୋଟ ଝିଅ, ଆଉ ତା ସ୍ତ୍ରୀ। ତାର କିଛି ସେମିତି ଚଳିବା ସମ୍ବଳ ନଥିଲା। ସିଏ ଆମର ଏଇଠି ପାଖାପାଖି ଟ୍ରାକ୍ଟର ଡ୍ରାଇଭର ଭାବେ କାର୍ଯ୍ୟ କରୁଥିଲା। 8-10 ଦିନ ତଳେ ଯାହା ମୁଁ ଶୁଣିବାକୁ ପାଇଲି, ଆମର ଏଇଠିର କୌଣସି ଜଣେ ଦଲାଲ ତାକୁ କାମ ଦେବା ଉଦ୍ଦେଶ୍ୟରେ କୌଣସି ବାହାର ରାଜ୍ୟକୁ ନେଇଯାଇଥିଲା। ଆଉ 2 ଦିନ ପରେ ଖବର ଆସିଲା ଯେ ସେ ମରିଯାଇଛି। ଆମର ଭୋପାଳର ବିନା ବୋଲି ଗୋଟେ ଷ୍ଟେସନ ଅଛି, ସେଇ ବିନା ଷ୍ଟେସନ ପାଖରେ ତାର ଲାଷ୍ଟ GRP ପୋଲିସ ଠାବ କରିଥିଲେ। ତା ପକେଟରୁ ଗୋଟେ ଫୋନ୍ ନମ୍ବର ବାହାରିଥିଲା, ଯେଉଁ ଫୋନ୍ ନମ୍ବରରେ ଯୋଗାଯୋଗ କଲାପରେ ଜଣାପଡ଼ିଲା ଯେ ସେଇ ପିଲା। ଆଉ ମୁଁ ଆମ ଗ୍ରାମ ପଞ୍ଚାୟତ ତରଫରୁ ଯେତିକି ହେବ କିଛି ସେମାନଙ୍କୁ ସାହାଯ୍ୟ କରିବି। ୟାପରେ ମଧ୍ୟ ଆମର ଗୋଷ୍ଠୀ ଉନ୍ନୟନ ଅଧିକାରୀ ଆଉ ତହସିଲଦାରଙ୍କୁ ମଧ୍ୟ ଅନୁରୋଧ କରିବି, ସେ ତାଙ୍କ ରେଡ଼କ୍ରସରୁ କିଛି ଅର୍ଥ ତାଙ୍କୁ ସହଯୋଗ କରିବେ। ବିଷ୍ଣୁଙ୍କ ମୃତ୍ୟୁ ପରେ ବେସାହାରା ପୁରା ପରିବାର। ତେବେ ପରିବାରର ଏଭଳି ସ୍ଥିତିରେ ସରକାରୀ ସହାୟତା ଏକମାତ୍ର ଭରସା। ସରୁନି ଗଞ୍ଜାମର ଦାଦନ ଦୁଃଖ। ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଇ ଚାଲିଗଲା ବିଷ୍ଣୁଙ୍କ ଜୀବନ। ଏଭଳି ଗରିବ ଅସହାୟ ଲୋକଙ୍କ ପ୍ରତି ହେଉଛି ଅତ୍ୟାଚାର। ଯେଉଁଭଳି ଭାବରେ ବିଷ୍ଣୁଙ୍କ ଗୋଟିଏ ଝିଅ 7ମ କ୍ଲାସ୍ ପାଠ ପଢୁଛି, ଏହି ଗରିବ ଅସହାୟ ପରିବାର ଏବେ ଚଳିବେ କେମିତି, ତାହାକୁ ନେଇ ଚିନ୍ତାରେ ପରିବାର ଲୋକେ। ସରକାରୀ ସହାୟତା ଯୋଗାଇ ଦେବାକୁ ନିବେଦନ କରିଛନ୍ତି ପରିବାର ଲୋକେ। ଗଞ୍ଜାମ ବୁଗୁଡ଼ା ସୁବ୍ରତ ବେହେରା, ଅର୍ଗସ ନ୍ୟୁଜ୍।